ଭୀଷଣ କହିଲା ଲଙ୍କପତି ଆପଣ ରାମରମଣି ସୀତାଙ୍କୁ ଚୋରି କରି ଆଣି ତାଙ୍କ ଦୂତର ଶିରଚ୍ଛେଦନ ପାଇଁ ଆଦେଶ କରିଛନ୍ତି। ଏହା ଉଚିତ ରାଜଧର୍ମ ନୁହେଁ, କିନ୍ତୁ ତାର କଥାକୁ କର୍ଣ୍ଣପାତ କଲ ନାହିଁ। ମୋ ମିଛରେ ମୋର ମୃତ୍ୟୁ ଭେଦ ବ୍ୟକ୍ତ କରନ୍ତେ ରାବଣ ବିଶ୍ୱାସ ଭବନ ହୋଇ ମୋ ଲାଙ୍ଗୁଳରେ ବସ୍ତ୍ର ଗୋଳାଇ ତୈଳ ଢାଳି ଅଗ୍ନି ସଂଯୋଗ କଲା। ମୁଁ ସେହି ଅଗ୍ନିଦେବଙ୍କ ସାହାଯ୍ୟରେ ଆପଣଙ୍କର ଶୁଭ ଆଶୀର୍ବାଦରେ ଲଙ୍କା ଗୋଡ଼କୁ ପଡ଼ି ଧୂଳି ପାଉଁଶରେ ତାପରେ ମା ଜଗଜ୍ଜନ ନିଶିତଙ୍କ ଠାରୁ ବିଦାୟ ନେଇ ଆପଣଙ୍କ ନିକଟକୁ ଫେରି ଆସିଛି ପ୍ରଭୁ। ତୁମେ ମୋ ପ୍ରତି ଯେ ଉପକାର କରିଛ
ତାହା ଅକଥନୀୟ। ଆସ ହନୁମାନ, ମୁଁ ଥରେ ତୁମକୁ ଆଲିଙ୍ଗନ କରିବାକୁ ଚାହେଁ। ପ୍ରଦାନ କରିଅଛନ୍ତି। ଏଇ ନିଅନ୍ତୁ ପ୍ରଭୁ, ଏଇ ଦେବୀଙ୍କର ମଥାମଣି ନିଅନ୍ତୁ। ତେଣୁ ମଥାମଣିକି ଦେଲେ ଶ୍ରୀରାମ ପରେ
राहु तू नारे बसे बारा।